जय श्री राम। समस्तंको समस्ते ଭଲରେ ଥାନ୍ତୁ, କିନ୍ତୁ ଭଲରେ ରହିବେ କେମିତି? ଆପଣ ଆପଣ ନିଜ ଜିନିଷ ଯଦି ନ ସଜାଡ଼ିବେ କେମିତି ଭଲରେ ରହିବେ? ଆପଣଙ୍କ ଚାରିପାଖ ଯଦି ସଜାଡ଼ିବେ ତେବେ ଯାଇକି ସିନା ଭଲରେ ରହିବେ। ତ ଆସନ୍ତୁ ଟପିକକୁ ଯିବା। ଓଡ଼ିଶାରେ ବାଂଲାଦେଶୀ ଫେରିଗଲା, ଗୋଟେ ଭିଡ଼ିଓ ପୁଣି କରିଥିଲି, ତାପରେ ପୁଣି ଏଇଟା ନେକ୍ସଟ ଭିଡ଼ିଓ କରୁଛି। ବାଂଲାଦେଶୀ ଫେରିବାଲାକୁ ଗାଁରୁ ହଟାନ୍ତୁ, ହାତ ଯୋଡ଼ିକି ନିବେଦନ କରୁଛି। କାହିଁକି କାହିଁକିକୁ ଯିବା? ପ୍ରଥମତଃ ସେମାନେ ରୋଜଗାର ଛଡ଼ଉଛନ୍ତି, ଦ୍ୱିତୀୟରେ ସେମାନେ ଯେଉଁଠି ରହୁଛନ୍ତି ତାଙ୍କର କୌଣସି ଭୋଟର ଆଇ ଡ଼ି ପରିଚୟ, ଆଜି ଯଦି ସିଏ କୌଣସି ଚୋରି କାଣ୍ଡ କରିକି ଯାଉଛନ୍ତି ନା, ଆପଣ ତାର କିଛି ଖୋଜ ଖବର ପାଇବେନି। ଆଗରୁ ଦେଖିବେ ଗାଁରେ ମଟରସାଇକେଲ ଚୋରି ହେଉନଥିଲା, ଏବେ ଗାଁରୁ ମଟରସାଇକେଲ ଉଠେଇ ନେଉଛନ୍ତି। ଆଜ୍ଞା ଯାଉଛି କୁଆଡ଼େ ଜାଣିଛନ୍ତି? କଲିକତା ଯାଉଛି, ସିଧା ସିଧା କହୁଛି। ଏ ବାଂଲାଦେଶୀ ଫେରିବାଲା ମାନେ ରାତାରାତି ଚାଲାଣ କରିଦେବେ, କିଛି ଆପଣ ବୁଝିପାରିବେ। ଡେଲି ଓଡ଼ିଶାରେ 11ଟି ଝିଅ ହଜୁଛନ୍ତି, ଛୋଟ ଝିଅ, କ'ଣ କରାଯାଏ ଜାଣିଛନ୍ତି? ତା ଭିତରେ ଆପଣଙ୍କ ଝିଅ ବି ଥିବ। ଏ ରିପୋର୍ଟ ସବୁ ଅଛି, ମୁଁ ଆଟେ ମାଗିଥିଲି ମିଳିଲାନି, କିନ୍ତୁ ଅଛି। କ'ଣ ହୁଏ ଜାଣିଛନ୍ତି? 11ଟି ଝିଅଙ୍କୁ ନେଇକି ସୁନାଗାଛିରେ ଛାଡ଼ି ଦିଆଯାଏ, ସୁନାଗାଛିରେ। ଆଉ ସେଠି କ'ଣ ହୁଏ ଜାଣିଛନ୍ତି? ତାଙ୍କୁ ଜଲ୍ଦି ବଢ଼ିବା ପାଇଁ ତାଙ୍କ ଦେହରେ ଇଞ୍ଜେକ୍ସନ୍ ଦିଆଯାଏ। ଆଉ ପ୍ରଥମ ଯେଉଁଟାକି ଆପଣଙ୍କର କ'ଣ ଆଉ କହିବି, ମୁଁ କହିପାରୁନି। ପ୍ରଥମ ଯେଉଁଟା ନଷ୍ଟ ହୁଏ ତାଙ୍କର ମଣିଷର ଯେଉଁ ପ୍ରଥମ ଖୋଲି କହୁଛି ଇଜ୍ଜତ ଯେଉଁ ନଷ୍ଟ ହୁଏ, ସେଥିପାଇଁ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଆଉ ପ୍ରଥମ ସାରେ ସେମାନେ ପ୍ରେଗନେନ୍ସି କରିଦିଅନ୍ତି, ଯାହାଫଳରେ ତାଙ୍କ ଛୋଟ ପିଲାଟେ ରହିଯାଏ। ସେଇ ପିଲାଟି ଜନ୍ମ ହେଲା ପରେ ନା, ତାଙ୍କୁ ବ୍ଲାକମେଲ୍ କରିକି ସବୁଦିନ ପାଇଁ ସୁନାଗାଛିରେ, ସୁନାଗାଛି ତାପରେ ଦିଲ୍ଲୀ କୁଆଡ଼େ ପଠାନ୍ତି ଆପଣ କିଛି ଖୋଜ ଖବର ପାଇବେନି। ଏତେ ବଡ଼ ଗୋଟେ ତଥ୍ୟ, ଆଉ ଏସବୁ କ'ଣ ଆମ ଓଡ଼ିଆ ଲୋକ ଯାଇକି କଲିକତାରେ ବିକ୍ରିକି ଆସୁଛନ୍ତି? ଏଠି ଆଜ୍ଞା ତାଙ୍କ ରେକର୍ଡ଼ ଯେତେ ସବୁ ବାହାର ରାଜ୍ୟରୁ ଦେଖୁଛନ୍ତି ନା, ଦେଖନ୍ତୁ ସେମାନେ ଫେରି କରିବାକୁ ଆସୁଛନ୍ତି, କେତେ ଟଙ୍କା ଇନକମ୍ କରୁଥିବେ? ଆମର ଏତେ ବଡ଼ ବଡ଼ ଦୋକାନ କରିଛନ୍ତି, ସେମାନେ ଇନକମ୍ କରୁନାହାନ୍ତି, ଏମାନେ କେତେ ଟଙ୍କା ଇନକମ୍ କରୁଥିବେ ମାସକୁ? ବାହାରେ ଭଡ଼ା ନେଇ ରହୁଛନ୍ତି, ପୁଣି 10 ଟଙ୍କା 5 ଟଙ୍କା ଜିନିଷରେ କ'ଣ ଲାଭ ପାଉଛନ୍ତି? ଅସଲ ଧନ୍ଦା ହେଉଛି ଡ୍ରଗ୍ସ। ଆପଣଙ୍କ ଗାଁରେ ଆପଣଙ୍କ ପୁଅକୁ ବି ଖରାପ କରିପାରେ, ଆପଣଙ୍କ ଝିଅକୁ ବି ଖରାପ କରିପାରେ, ସେତିକି ନୁହେଁ ଆଜ୍ଞା, ଆପଣଙ୍କ ଝିଅ ବୋହୂଙ୍କୁ ବି ଲାଇନ୍ ମାରୁଛନ୍ତି। ଗାଁରେ ପଶିବା ପୂର୍ବରୁ ଶଳାଙ୍କୁ ପିଟନ୍ତୁ, ଆଗେ ପିଟିବେ ପରେ କଥା ହେବେ। ଆରେ ମୁଁ ଯେତେ ଥର ପାଇଛି ସେତେ ଥର ପିଟିଛି ଆଜ୍ଞା। ଓହୋ, ତାଙ୍କର ପେଟ ପାଟଣା ଅଛି କାହିଁ? କଲିକତାରେ ପେଟ ପାଟଣା ନାହିଁ, ସେଠି କ'ଣ କରୁଛନ୍ତି କି? ସେଠି କ'ଣ ବିକି ହେବନି କି? ସେ ଘର ପାଖରେ ବିକିଲେ ବେଶୀ ଲାଭ, ଏତେ ବାଟ କାହିଁକି ଆସୁଛନ୍ତି? ପେଟ ପାଟଣା ନୁହେଁ ଆଜ୍ଞା, ଏମାନେ ମକସଦ ନେଇକି ଆସୁଛନ୍ତି। ପ୍ରଥମତଃ ହେଲା ସେମାନେ ଗାଁ ଆସିବେ, ଭଲରେ କଥାବାର୍ତ୍ତା କରିବେ, ଆପଣଙ୍କ ରୋଜଗାର ପ୍ରଥମେ ଛଡ଼େଇବେ, ଯେକୌଣସି ଆପଣଙ୍କର ଫେରି ହଉ କି ହାଣ୍ଡି ଡେକ୍ଚି ହଉ କି ରାଜମିସ୍ତ୍ରୀ କାମ ହଉ କି ପରିବା ଦୋକାନ ହଉ କି ଏବେ କୁରକୁରେ ବିସ୍କୁଟ ନେଇକି ପାନ ଦୋକାନ ଦେଲେଣି, ପାନ ପତ୍ର ନେଇକି ଦେଲେଣି, ଆପଣ କରିବେ କ'ଣ? ଆପଣଙ୍କ ରୋଜଗାର ପ୍ରଥମେ ଛଡ଼େଇଦେଲେ, ରାଜମିସ୍ତ୍ରୀ କାମଠୁ ମାର୍ବଲ ମିସ୍ତ୍ରୀ କାମଠୁ କାଠ ମିସ୍ତ୍ରୀଠୁ କାମ କରିକି ସବୁ ଯେତେ ଆମର ଓଡ଼ିଶାର ମୁଖ୍ୟ ରୋଜଗାର ପନ୍ଥା ଥିଲା ତାକୁ ଛଡ଼େଇ ନେଲେ, ତାପରେ ସେଠୁ ଆଣିବେ ଡ୍ରଗ୍ସ, ସେଠି ଆଣିବେ ବିକିବେ, ତେବେ ସିନା 2 ପଇସା ଲାଭ ହେବ। ତାପରେ ସେ ପଇସାକୁ ପୁଣି ଇନଭେଷ୍ଟ କେଉଁଠି କରିବେ? ଆପଣଙ୍କ ଝିଅ ବୋହୂ ଉପରେ। ତାପରେ ତଥାପି ଯଦି ନ କୁଳେଇଲା ଆପଣଙ୍କ ଘରର ଗାଡ଼ି ଆଗରୁ ତ କାହିଁକି, ମୁଁ ତ ମୋ ଛୋଟବେଳେ ଦେଖିଛି ଘର ଆଗରେ ଗାଡ଼ି ପଡ଼ିଥାଏ ଦିନ ରାତି 24 ଘଣ୍ଟା, କେବେ ତ ଚୋରି ହୁଏନି, ଏମାନେ ଆସିଲାରୁ ଚୋରି ବଢ଼ିଲା। କଲିକତାରେ ଆପଣ ମୁଣ୍ଡ ବୁଲେଇଲେ ଆଜ୍ଞା ଆପଣଙ୍କ ସାମାନ ଗାଏବ, ସେମ୍ କଥା ଏଠି ବି ଓଡ଼ିଶାରେ ଏମାନେ ଆସିକି ସେଇ ଧନ୍ଦା ହିଁ କରୁଛନ୍ତି। ତେଣୁ ଆପଣଙ୍କ ଘର ଭଡ଼ା ଦେଲେ ପ୍ରଥମେ ସେମାନେ ଗୋମାତାର ମାଂସ ଆଣିକି ଖାଇକି ପକାଇବେ ଆପଣ ଭଲସେ, ମୁଁ ଦେଖିଛି ଆଜ୍ଞା, ଶଳାଙ୍କ ଗାଣ୍ଡର ମୁଣ୍ଡର ପିଟିବା ଦରକାର।
ତେଣୁ ପ୍ରଥମତଃ ଯେତେ ଆମର ଧର୍ମ ଆମ ଧର୍ମ ବଞ୍ଚାଇବା, ଆମ ରାଜ୍ୟକୁ ବଞ୍ଚାଇବା, ଶଳାଙ୍କୁ ଏଲାଉ କରିବାନି, ଘର ଭଡ଼ା ଦେବାନି କି ଗାଁରେ ପଶାଇ ଦେବାନି। ଦେଖନ୍ତୁ ଆପଣ ଗାଁରେ କେମିତି ଚୋରି ହେବ, ମୁଁ କହୁଛି ହଁ ଆଜି ତାଙ୍କର ଚୋରି ହେଇଛି, ଆମର କ'ଣ ହେଲା ବେ? କାଲି ତୁମ ଚୋରି ହେବ, ହଁ ତାଙ୍କ ଝିଅ ହଜିଛି, ମୋର କ'ଣ ଗଲା ବେ? କାଲି ତୁମ ଝିଅ ଯିବ ବେ, ତାଙ୍କ ଝିଅ ପଳାଇଲା ତା ବାଂଲାଦେଶୀ ଫେରିଗଲା ସହିତ, ମୋର କ'ଣ ଗଲା ବେ? କାଲି ତୁମ ଝିଅ ବି ଯାଇପାରେ। ତା ଆଗରୁ ନା ସଚେତନ ହୁଅନ୍ତୁ। ଏଇ ଗୋଟେ ଭିଡ଼ିଓ ଦେଖନ୍ତୁ, ତଳେ ମୁଁ ଦେଉଛି, ବାଂଲାଦେଶୀ ଫେରିଗଲା ଗୋଟେ ଝିଅର କେମିତି ଇଜ୍ଜତ ହେଇଥିଲା, ତାକୁ ଭଦ୍ରକରେ ଧରିକି ମାରିଛନ୍ତି। ଚୋରି ମରି ଏସବୁ କେସ୍ ତ ଦିନରେ ଫେରି ରାତିରେ ଚୋରି ଏସବୁ କେସ୍ ତ ଅନେକ, ତଳେ ମୁଁ ଦେଇଦେବି, ଦେଖିବେ ଆପଣ। ସଚେତନ ହେବାର ଅଛି ଆଜ୍ଞା, ହୁଅନ୍ତୁ ନ ହେବେ ଆଜ୍ଞା କ'ଣ କହନ୍ତି? କୌଣିକି ବଇଲା ପରେ ଆଉ କିଛି ନଥାଏ। ବାଂଲାଦେଶୀ ଫେରିଗଲା, ହଟାଓ ବାଂଲାଦେଶୀ ଫେରିଗଲା, ଆପଣଙ୍କ ଗୋଚର ଜମି, ଆପଣଙ୍କ ଗାଁର ମଠ ଜମି ସବୁ ମାଡ଼ି ବସୁଛନ୍ତି। ତାପରେ ଭୋଟ ବ୍ୟାଙ୍କ ପାଇଁ ରାଜନୀତି ଆଗରେ ରାଜନୀତି କରୁଛନ୍ତି ଆପଣଙ୍କ ଆଗରେ। ଆପଣ ଟିକେ ଲାଜ ସରମ ନାଗୁନି? ଆପଣଙ୍କ ରୋଜଗାର ଛଡ଼ାଇ ନେଉଛନ୍ତି ଆପଣଙ୍କ ଗାଁରେ ବସିକି, ଆପଣଙ୍କ ବୋହୂକୁ ଅନଉଛନ୍ତି, ଝିଅକୁ ଅନଉଛନ୍ତି ଆପଣଙ୍କ ଗାଁରେ ବସିକି। କେଉଁ ବାଂଲାଦେଶୀ ଫେରିଗଲା ଗୋଟେ ଝିଅକୁ ଆଡ଼ ଆଖିରେ ଚାହେଁନି ବୋଲି ମୋତେ କହିବେନି? ଶଳାର ଗୋଟେ ଆଖି ମୁଁ ତାଡ଼ି ଆଣିଥାନ୍ତି, ଚଟୁ ତାରି ଚଟୁ କାଢ଼ିକି ତାକୁ ହିଁ ପିଟିଥିଲି। ସଚେତନ ହୁଅନ୍ତୁ, କମ୍ ସେ କମ୍ ଆମ ଭାଇ ପାଇଁ ଆମେ ଲଢ଼ିବା। ବାଂଲାଦେଶୀ ଫେରିଗଲା ଆମ ରୋଜଗାର ଛଡ଼ାଇ ନେଉଛନ୍ତି। ଯେଉଁ ଭାଇଟି ଆମର ସକାଳେ କାଠ ମିସ୍ତ୍ରୀ କାମ କରୁଥିଲା ତା ରୋଜଗାର ଛଡ଼ାଇ ନେଲେ, ଯେଉଁ ଭାଇଟି ଆମର ସକାଳେ ରାଜମିସ୍ତ୍ରୀ କାମ କରୁଥିଲା ତା ରୋଜଗାର ଛଡ଼ାଇ ନେଉଛନ୍ତି, ଯେଉଁ ଭାଇଟି ଆମର ବେପାର କରୁଥିଲା ତା ରୋଜଗାର ଛଡ଼ାଇ ନେଲା। ଆଉ ରଖିଲେ କ'ଣଟା? ତଥାପି ଆମେ ବାଂଲାଦେଶୀ ଫେରିଗଲାକୁ ପୁରେଇବା, ଆମେ କ'ଣ ହେଇଗଲେ କି? ସଚେତନ ହୁଅନ୍ତୁ। ରହିଲି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଆଉ ବିଶେଷ କଥା ସେୟାର କରନ୍ତୁ ନ କରନ୍ତୁ ଜଣେ ଦେଖୁ, ଭଲସେ ବୁଝୁ, କଷିକି ନ ଦୁ। ବାଂଲାଦେଶୀ ଫେରିବାଲା ଆମ ଗାଁରେ ପ୍ରବେଶ ନିଷେଧ, ଗୋଟେ ହିଁ ଲକ୍ଷ୍ୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ରହିଲି।